ହେଇ ଘାଟିଲା ନାଲି ଷେଣ୍ଢ କୁ କଳା ଷେଣ୍ଢ ହେଇ ମାଇଲା ଗୋଡେଇ ମାଇଲା କଳା ଷେଣ୍ଢକୁ ନାଲି ଷେଣ୍ଢ ହେଇଲୋ ନାନି ଆସ ଇଆଡେ ଦେଖିବ ଆସ ନାଲି ଷେଣ୍ଢକୁ କଳା ଷେଣ୍ଢ ମାଇଲା ହେଇ ମାଇଲା ଦର୍ଶକ ମାନେ ବି ଆଶ୍ଚର୍ଯ୍ୟ ହେଇଗଲେଣି ଏଇ ଷେଣ୍ଢ ଲଢ଼େଇ ଦେଖିବାକୁ। କମ୍ ସେ କମ୍ 15 ମିନିଟ୍ ହେଲାଣି ଏଇଭଳିଆ ଷେଣ୍ଢ ଲଢ଼େଇ ଚାଲିଛି। ପାଗଳା ହେଇଗଲେଣି ଦର୍ଶକ ମାନେ ବି ଏ ଷେଣ୍ଢ ଲଢ଼େଇ। ମାଇଲା ହେଇ ମାଇଲା ଆସନ୍ତୁ ହେଇଲୋ ନାନି ଦର୍ଶକ ଖସାଖସ ଭରପୁର ହେଇଗଲେଣି। ଦର୍ଶକଙ୍କ ଭିଡ଼ ଦେଖି ଷଣ୍ଢ ମାନେ ନାଚୁଛନ୍ତି ଥେଇ ଆସନ୍ତୁ ଦେଖିବା ନାଲି ଷେଣ୍ଢକୁ କଳା ଷେଣ୍ଢ ଲଢ଼େଇ ଝଗଡ଼ା କେମିତି ଚାଲୁଛି। ଦେଖୁଥିବେ ସାଙ୍ଗମାନେ ଦର୍ଶକ ବହୁତ ଫୁଲ ହେଇଗଲେଣି। ଭାବ ତାଙ୍କ ଷେଣ୍ଢର ମାଲିକ ଯିଏ ସିଏ ବି ପାଗଳ ହେଇଗଲାଣି। କେମିତି ସେ ଦୁଇ ଜଣକୁ ସମ୍ଭାଳିବ, କେମିତି ବାନ୍ଧିକି ଗୋଠରେ ରଖିବ ତାକୁ ନିଜେ ବି ଜଣା ପଡ଼ୁନାହିଁ। କିନ୍ତୁ ଚାଲିଛି ଦୁଇ ଜଣ ଉଭୟ ପକ୍ଷରୁ ଦୁଇ ଜଣକୁ ପିଟି ଚାଲିଛନ୍ତି। ଷେଣ୍ଢ ଲଢ଼େଇ ବି ଜବରଦସ୍ତ ଚାଲିଛି ଦେଖୁଥିବେ ସାଙ୍ଗମାନେ। ଆଉ ବହୁତ ସମୟ ହେଲାଣି ଚାଲିଛି ଲଢ଼େଇ। ଏଇ ଧମାଧମ ଲଢ଼େଇରେ ଷେଣ୍ଢ କଳା ଜିତୁଛି କି ନାଲି ଜିତୁଛି ତାଙ୍କର ମାଲିକର ମୁଣ୍ଡ ଖରାପ ହେଇଗଲାଣି। ସେ କ'ଣ କରିବ ନିଜେ ବି ଜାଣିପାରୁନି। ବାବା ମଝିରେ ପଶିଗଲା, ଆକୁ ଅଟକେଇବ ନା ତାକୁ ଅଟକେଇବେ। ଆପଣମାନେ ଦେଖିଥିବେ ଲଢ଼େଇ ଝଗଡ଼ା ଟାଇମ୍ରେ ଲୋକ ଅଟକେଇବା ବି ହେଲେ ଏପଟୁ ଯିବ ସେପଟୁ ଯିବ କାହାକୁ ଅଟକେଇବ ସେ ନିଜେ କନଫ୍ୟୁଜ୍ ହେଇଯାଏ। ଏଠି ଠିକ୍ ସେମିତି ସେଇଭଳି ଭାବରେ ତା ମାଲିକ ବି ନିଜେ ପାଗଳା ହେଇଗଲାଣି। କାହାକୁ ଅଟକେଇବ, ନାଲିକୁ ଅଟକେଇବ ନା କଳାକୁ ଅଟକେଇବ। ଏଇ ଧମାଧମ ଲଢ଼େଇ ଭିତରେ ଚାଲିଛି ପୁରା ଛକା ପଞ୍ଜା। ଏଠି ନାଲିକୁ କଳା ଦର୍ଶକ ମାନେ ବି ବହୁତ ସାରା ଲୋକ ବି ବୁଝି ହେଇଗଲେଣି। ଏଇଟା ଗୋଟେ ମାର୍କେଟ, ଆମ ମଧୁସୂଦନପୁର ମାର୍କେଟ ଉପରେ ହିଁ ଆମର ଚାଲିଛି ଷଣ୍ଢ ଲଢ଼େଇ, ଧମାଧମ ଲଢ଼େଇ ଚାଲିଛି। ଦେଖାଯାଉ କିଏ ଜିତୁଛି, ନାଲି ଜିତୁଛି କି କଳା। ବାପାରେ ମାଇଲା ହେଇଲୋ ନାଲି ମାଇଲା ହେଇ କଳା ମାଇଲା ମାଲିକ ଆଣ୍ଠେଇ ପେଟେଇ ପରିଛି ପେଟ କାମୁଡ଼ି ହେଇଲୋ ମାଇଲା ନାଲି ମାତିଲା ହେଇ କଳା ପଛରୁ ଖେଞ୍ଚିଲା ଆଗ ପଟରୁ ନାଲି ହେଇଲୋ ଖେଞ୍ଚିଲା ହେଇ ଖେଞ୍ଚିଲା କଳା ଖେଞ୍ଚିବାକୁ ନାଲି ଖେଞ୍ଚିଲା ମାରିଲେ ମାଲିକକୁ ଗୋଡ଼େଇ ପଡ଼େଇ ମାଇଲେ। ଏମିତି ମାଡ଼ ମାଇଲେ ନାଲି କଳା ଷଣ୍ଢ ଗୋଡ଼େଇ ପଡ଼େଇ ମାଲିକକୁ ମାଇଲେ। ପକେଇ ଆଣ୍ଠେଇ କାଦୁଅରେ ଘୋଷାରି ମାଇଲେ କଳା ଷେଣ୍ଢକୁ ନାଲି ଷେଣ୍ଢ। ମାଲିକର ପାଣି ମାରିଦେଲା ଝାଇଁ। ମାଲିକ ଜୀବନରେ କେବେ ଆଉ ଏମିତି ଷେଣ୍ଢ ରଖିବା ପାଇଁ ଚେଷ୍ଟା କରୁ। ଇନି ଗୋଡ଼େଇଲା ହେଇ ଗୋଡ଼େଇ ମାଇଲା କାଦୁଅ ଝୁରୁବୁରୁ ହୋଇଗଲା ମାଲିକ। ନାଲି ଷେଣ୍ଢର ମାଲିକ, କଳା ଷେଣ୍ଢର ମାଲିକ କାଦୁଅ ଝୁରୁବୁରୁ ହେଇଗଲା। ଚାଲନ୍ତୁ ସିଧା ଲାଇଭ୍ରେ ଆପଣମାନେ ଦେଖୁଥିବେ ବର୍ତ୍ତମାନ ଷେଣ୍ଢ ଲଢ଼େଇ ଚାଲିଛି ଭୟଙ୍କର ମୁଜାରେ। ବାପା କଳାକୁ ମାଇଲା ନାଲି ଖେଞ୍ଚିଲା ଗାଣ୍ଡିରୁ ପଟରୁ ଜଣେ ଖେଞ୍ଚିଲା, ଜଣେ ମୁଣ୍ଡ ପଟରେ ଖେଞ୍ଚି ପକେଇଲା କଳା, ଗାଣ୍ଡିରୁ ଜଣେ ଖେଞ୍ଚିଲା, ଜଣେ ମୁଣ୍ଡରୁ ଖେଞ୍ଚିଲା। ଇରେ ବାପା ଗାଣ୍ଡିରୁ ପଟରୁ ଜଣେ ଖେଞ୍ଚିଲା ତ ମୁଣ୍ଡ ପଟରୁ ଜଣେ ଖେଞ୍ଚିଲା, ଆଉ ଆଗ ପଟରୁ ଜଣେ ଖେଞ୍ଚିଲା ତ ଆଉ ଉପରୁ ଟେକି ଖେଞ୍ଚିଲା ଜଣେ। ଖେଞ୍ଚିଲା ଗୋଡ଼େଇ ମାଇଲା ଆଣ୍ଠେଇ ପେଟେଇ ଗଡ଼େଇ ସଡ଼େଇ ମାଇଲା ଫୋନ ଫୁଣ୍ଟ ଉପରକୁ ନେଇଗଲେ ତା ପାଣି ଚିରିଦେଲେ ମାଲିକର ପାଣି ଚିରିଦେଲେ ମାଲିକର ପାଣି ଚିରିଦେଲେ। ଜୟ ଶ୍ରୀରାମ ସାଙ୍ଗମାନେ, ଏଇଭଳିଆ ବ୍ଲଗ ଦେଖିବା ପାଇଁ ଆପଣମାନଙ୍କୁ